No. Just did it today. What's he? Tom Hooch never out. I get more of a life in the day. How I hope. हरी पाइला देखो देखो कलम जो ये उपरू रहला ए आउ थोर माइलो देखे हबो हबो लॉस हला ठीक टाइम रे जानो जो होय कप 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 उड़े दूज पे लाइन जाऊं लाइन ही जाऊं ठीक ही टाइम है हम पड़े लाएगा थर के रात थर के वाला भी हाँ जाइए ना वाला आना देखिए आना हाँ ना हम यार कुछ भी खबर अच्छा ସାଙ୍ଗେ ସାଙ୍ଗେ ମାରିଥିଲେ ତାପରେ ଥାନ୍ତା ଏତେ ସମୟ ରହିବନି goes out to me. Hey. Now the Kuru. Yes, sir. Tea and Sukuru. You got tea over and Sukuru by you. ନେକ୍ସ ମେ ଆପୋ ନେକ୍ସ ଏଇଠି ଦେଖେ ଉପରେ ପଡ଼ିବ କ'ଣ ହଁ ସେଇଠି ହଉନି ସେଗୁଡ଼ ପଳେଇବା ସେ ଡାଇଟର ସିଏ ଆଉ କ'ଣ ଅଛି ଏରିଆରେ ସେ ଥର ପକେଇଲା ପରେ ସେ ସାର କାମ କରିବ ହଁ ଥରେ ଯାହା ହବ ନାଗିଲା ନା ଆଉ ନାହିଁ ଚାଞ୍ଚ ମାରିଦେଇଥାଏ ହେଇଥାନ୍ତା ଖୋଲାନି ସେ କୁ ସେଟା ହଉନି ତ ଆଉ ତା କ'ଣ କରିବ ସୁବିଧା ହିଁ ନାହିଁ
ଜଳ ହେଲେ ଅଛି ନା ନା ହେମିତି ହେଲା ସେ ଖାଲିରେ କିନ୍ତୁ ଅଛନ୍ତି ମାଛ ଖାଲିରେ ପକେଇଲେ ସେ ବଡ଼ ଖାଲି ଗୋଟା ଆସି ପାରିବ ଛୋଟିଆ ଦେଖିଲା କୋଉଟା ହେଇଟି ହଁ ମୁଁ କହୁଛି ଗୋଟେ କ'ଣ ଛୋଟିଆ ଛୋଟ ବି ଠାକୁର ଦେଉ ସେଇଟା ସବୁ ଧରିବ ଠାକୁର ପଳେଇଲା ତଳ ଶିଉଳି ଅଛି।